ମାଙ୍କଡ କରିବ ରକ୍ତ ପରୀକ୍ଷା। ଲ୍ୟାବ୍ରୁ ସାମ୍ପଲ ନେଇ ମାଙ୍କଡ ଛୁ। ଲ୍ୟାବ୍ରେ ଥିଲା କରୋନା ପରୀକ୍ଷା ପାଇଁ ସାମ୍ପଲ। ଉତ୍ତରପ୍ରଦେଶରୁ ଆସିଲା ଏଭଳି ଅଦ୍ଭୁତ ଦୃଶ୍ୟ। ମୋବାଇଲରେ କଏଦ ହୋଇଥିବା ଏଇ ଭିଜୁଆଲକୁ ଦେଖନ୍ତୁ। ଗଛ ଉପରେ ବସିଛି ମାଙ୍କଡ, ହେଲେ ହାତରେ କଦଳୀ ନୁହେଁ, ବରଂ ଧରିଛି ମଣିଷର ରକ୍ତ। ଘଟଣାଟି ଥିଲା କିଛି ଏମିତି। ମିରଟ ମେଡିକାଲ ଲ୍ୟାବ୍ରେ ପରୀକ୍ଷା ପାଇଁ ରକ୍ତ ନମୁନାକୁ ରଖୁଥିଲେ ଲ୍ୟାବ୍ର କର୍ମଚାରୀମାନେ। ଠିକ୍ ଲ୍ୟାବ୍ ଖୋଲୁ ଖୋଲୁ ମାଙ୍କଡ଼ଟି ହଠାତ୍ ଭିତରେ ପଶି ଯାଇଥିଲା। କେହି କିଛି ବୁଝିବା ଆଗରୁ ରକ୍ତ ନମୁନାର ଏକ ପ୍ୟାକେଟ୍ ଧରି ସିଧା ଡିଆଁ ମାରିଥିଲା ନିକଟରେ ଥିବା ଏକ ଗଛ ଉପରକୁ। ଗଛର ଡାଳ ଉପରେ ଲ୍ୟାବ୍ରୁ ଝାମ୍ପି ଆଣିଥିବା ରକ୍ତ ନମୁନାକୁ ପ୍ରଥମେ ଦାନ୍ତରେ ଛିଡ଼ାଇଥିଲା ମାଙ୍କଡ଼ଟି, ଆଉ ଏହାପରେ ପ୍ୟାକେଟ୍କୁ ଚୋବାଇବାରେ ଲାଗିଥିଲା। ମାଙ୍କଡ଼ର ଏଭଳି କାରନାମାକୁ ପାଖରେ ଥିବା ଲୋକମାନେ ନିଜ ନିଜ ମୋବାଇଲରେ କଏଦ କରିଥିଲେ। कोरोना का जो छोड़ का समय होता है वो नहीं थे उसमें, वो जो टेक्निस टेक्नीशियन लिया था वो उसने बताया ब्लड के सैंपल लिया था, वो बंदर से छूट के ले गए थे और उन्होंने उस सैंपल को दोबारा से मरीजों से मिलवा दिया। कोरोना के वाले टेस्ट नहीं थे, कोरोना के मरीजों से जो दूसरे टेस्ट होते हैं हमारे जनरल रूटीन टेस्ट होते हैं उनके उनके लिए ब्लड निकाला था उसने, वो लेके जा रहा था। तेबे सबुठारो रोचक कथा होची जेउं ल्याब्रो मांकड़ रक्त नमूना झांपी नहीं थिला ସେଠାରେ କରୋନା ସନ୍ଦିଗ୍ଧଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ରଖାଯାଇଥିଲା, ଯାହାକୁ ନେଇ ଏବେ ସଂକ୍ରମଣର ଆଶଙ୍କାରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଯଦି ମାଙ୍କଡ଼ ନେଇଥିବା ରକ୍ତ ନମୁନା କରୋନା ପଜିଟିଭଙ୍କର ହୋଇଥାଏ ତେବେ ସ୍ଥିତି ସାଂଘାତିକ ହୋଇପାରେ। ତେବେ ଘଟଣାକୁ ନେଇ ମେଡିକାଲ ପକ୍ଷରୁ ଲ୍ୟାବ୍ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।